ହାଇକୋର୍ଟ ଗଲେ ଏଲିନା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜେଡି ନେତ୍ରୀ ଏଲିନା ଦାସ। ଧର୍ମଶାଳାର ବଲେ ବଲେ ଢାବା ତାଙ୍କ ନାଁରେ ନଥିବା କହିଲେ। ମିଡିଆ ଓ ସୋସିଆଲ ମିଡିଆ ଖବର ଉପରେ ରୋକ ପାଇଁ ଆବେଦନ। ଢାବା ସହ ମୋର କି ଆମ ପରିବାରର କୌଣସି ସମ୍ପୃକ୍ତି ନାହିଁ ବୋଲି କହିଲେ ଏଲିନା। ରହିଛି ବର୍ତ୍ତମାନର ଖବର। ହାଇକୋର୍ଟ ଗଲେ ଏଲିନା ଦାସ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜେଡି ନେତ୍ରୀ ଏଲିନା ଦାସ। ଧର୍ମଶାଳାର ବଲେ ବଲେ ଢାବା ତାଙ୍କ ନାଁରେ ନଥିବା କହିଲେ। ମିଡିଆ ଓ ସୋସିଆଲ ମିଡିଆ ଖବର ଉପରେ ରୋକ ପାଇଁ ଆବେଦନ। ଢାବା ସହ ମୋର କି ଆମ ପରିବାରର କୌଣସି ସମ୍ପୃକ୍ତି ନଥିବା କହିଲେ ଏଲିନା ଦାସ।